ବିଜୁ ଜନତା ଦଳକୁ ଭଲ ପାଉଥିବା ବହୁ ଲୋକ ଅଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମର କୋଠାର ଏକ ସରପଞ୍ଚ ଯିଏ ବିଜେପିରେ ଥିଲେ ଏବଂ ତାଙ୍କ ସହିତ ବହୁ ନେତୃତ୍ୱ ଏବଂ କଂଗ୍ରେସର ମଧ୍ୟ କୋଠାର କିଛି ନେତୃତ୍ୱ ଏଠି ଆଜି ଯୋଗଦାନ କଲେ ଏବଂ ଦଳାଙ୍ଗ ପଞ୍ଚାୟତରୁ ମଧ୍ୟ କଂଗ୍ରେସର ବହୁ ନେତୃତ୍ୱ ଆସି ଆମ ସହିତ ବିଜେପିର ଏବଂ ପ୍ରଧାନ ମଧ୍ୟ କଂଗ୍ରେସର ନେତୃତ୍ୱ ଆସି ଆମ ସହିତ ଆଜି ମିଶିଛନ୍ତି। ତିନୋଟି ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଆସି ମିଶିଛନ୍ତି। ଆଗାମୀ ଯେଉଁ ନିର୍ବାଚନ ହେଉଛି ଏହି ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଲାଭ କରିବା ହେଉଛି ଏବଂ ଆଗାମୀ ଦିନ ଆହୁରି ବହୁତ କିଛି ମିଶ୍ରଣ ପର୍ବ ଆପଣ ଦେଖିବେ। ନିଶ୍ଚିତ ଦଳକୁ ଲାଭ ମିଳିବ, ଏହାଦ୍ୱାରା ଦଳର ଯେଉଁ ମିଶିବା ଦଳ ସୁଦୃଢ଼ ହେବା ସହିତ ଭୋଟ ବ୍ୟବଧାନର ମଧ୍ୟ ମାର୍ଜିନ୍ ବଢ଼ିବ।